ଥରେ ଗୋଟିଏ ଜଙ୍ଗଲରେ ଦୁଇଟି ସ୍ୱାମୀ ସ୍ତ୍ରୀ ରହୁଥିଲେ। ହେଲେ ତାଙ୍କର 3ଟି ଝିଅ ସନ୍ତାନ ଥିଲା। ହେଲେ ସ୍ୱାମୀଟି ଏଥର ଗୋଟେ ପୁଅ ସନ୍ତାନ ଚାହୁଁଥିଲା। ସେଥିପାଇଁ ସ୍ୱାମୀଟିର ମନ ବହୁତ ଦୁଃଖ ଥିଲା। ହେଲେ ସମସ୍ତେ ସେଇ ଚିନ୍ତାରେ ବସିଥିଲେ, ହେ ପ୍ରଭୁ, ଖୁସିରେ ଏଥର ଗୋଟେ ପୁଅ ହଉ, ତା ପରିବାର ଖୁସିରେ ରହନ୍ତୁ। ଏହିପରି କହିଲା ପରେ ଅଣ୍ଡା ଫାଟି ସେଥିରୁ ଛୁଆ ବାହାରେ। ଏଥର ମଧ୍ୟ ଝିଅଟି ହୋଇଯାଏ। ଏଥର ମଧ୍ୟ ଝିଅ ହେଇଛି। ମୁଁ ୟାର ଦାୟିତ୍ୱ ନେଇପାରିବି ନାହିଁ। ମୁଁ ତ ମନା କରିଥିଲି, ତୁମେ ତ ବାଧ୍ୟ କଲ। ଆଉ ଗୋଟେ ସନ୍ତାନ ଦରକାର। ମୁଁ ଏସବୁ କଥା ଶୁଣିବାକୁ ଚାହୁଁନି। ମୁଁ 4ଟି ଯାକ ସନ୍ତାନର ବୋଝ ନେଇପାରିବିନି। ମୋର ଏଇ ଘରେ ରହିବାର ଆଉ ନାହିଁ। ଏଠୁ ବହୁତ ଦୂରରେ ଯାଇ ମୁଁ ଶାନ୍ତିରେ ରହିବି। ହେଲେ ଭାଇ, ଏଗୁଡ଼ିକ ଠିକ୍ କଥା ନୁହେଁ। ଏଇଟା ତୁମର ଦାୟିତ୍ୱ। ଏତେ ଯଦି ତୁମର ଦାୟିତ୍ୱ ଅଛି, ତୁମେ ସବୁ ଦାୟିତ୍ୱ ନିଅ। ମୁଁ ଚାଲିଲି। ଏହା କହି ସେ ସେଠୁ ପଳାଇଗଲା। ଯେତେ ଅଟକାଇଲେ ମଧ୍ୟ ସେ ଅଟିକିଲା ନାହିଁ। ରହିଯାଅ ଭାଇ, ଥରୁଟେ ମୋ କଥା ଶୁଣ। ଏମାନଙ୍କ ଦାୟିତ୍ୱ ଛାଡ଼ି ତୁମେ ଯାଉଛ କୁଆଡ଼େ? ତୁମେ ଏଠୁ ଯାଅ, ମୋତେ ଯାଇତେ ଦିଅ। ହେଲେ ବେଚେରା ସଖୀ ଏକୁଟିଆ 4ଟି ଛୁଆକୁ ଭରଣ ପୋଷଣ କରୁଥିଲା। ସେ ସକାଳୁ ଖାଦ୍ୟ ଆଣିବାକୁ ଯାଉଥିଲା, ରାତିରେ ଫେରୁଥିଲା। ଇଆଡ଼େ 4ଟି ଯାକ ଛୁଆ ଭୋକ ଉପାସରେ ଆଉଟୁ ପାଉଟୁ ହେଉଥିଲେ। ଆଉ କହୁଥିଲେ, ମା ତୁମେ କେଉଁଠି ଅଛ? ମା, ଆମକୁ ବହୁତ ଜୋରରେ ଭୋକ ହେଇଛି। ଶୀଘ୍ର ଆସ ମା। ତୁମେ ଏତେ ଡେରି କ'ଣ ପାଇଁ କରୁଛ? ଜଲ୍ଦି ଆସ ମା। ପକ୍ଷୀମାନଙ୍କ ଶବ୍ଦ ଶୁଣି ପାଖ ଆଖ ପଡ଼ୋଶୀ ଆସି କିଛି ଦାନା ଦେଇଗଲେ। ଆଉ ରାତିରେ ଆସି ସଖୀ ପହଞ୍ଚିଲା। ମା, ତୁମେ ସକାଳୁ ଯାଇ ରାତିରେ ଫେରୁଛ। ଆମକୁ ବହୁତ ଜୋରରେ ଭୋକ ହେଉଛି। ପାଖ ପଡ଼ୋଶୀ ଆସି ଆମକୁ ଦାନା ଦେଇ ଯାଉଛନ୍ତି। ମା, ତୁମେ କ'ଣ ଆମ ପାଇଁ ଟିକେ ଶୀଘ୍ର ଆସିପାରିବନି? ହଁ ମା, ତୁମେ ଶୀଘ୍ର ଆସିଲେ ଆମେ ଭୋକରେ ହେଇନଥାନ୍ତୁ। ପିଲେ, ମୁଁ କ'ଣ କରିବି? ଖାଦ୍ୟ ପାଇଁ ମୋତେ ବହୁତ ଦୂରକୁ ଯିବାକୁ ପଡ଼ୁଛି। ତେଣୁ ଫେରୁ ଫେରୁ ଡେରି ହେଇଯାଉଛି। କିଛି କଥା ନୁହେଁ ମା, ତୁମେ ଜମାରୁ ମନ ଦୁଃଖ କରନି। ହଁ ମା, ଗୋଟିଏ ଦିନ ଉପବାସ ରହିବା ଦେହ ପାଇଁ ଭଲ। ମୋତେ କ୍ଷମା କରିଦେବ ପିଲାମାନେ, ମୁଁ ତୁମର ଠିକ୍ସେ ଦେଖାଶୁଣା କରିପାରୁନି। ନା ମା, ତୁମେ ମନ କଷ୍ଟ କରନି। ଆମେ ବହୁତ ଖୁସିରେ ଅଛୁ। ଏମିତି ବହୁତ ଦିନ ବିତିଗଲା। ଦିନ ପରେ ଦିନ ଗଡ଼ିଯାଏ। ହେଲେ ହଠାତ୍ ସଖୀର ଦେହ ଖରାପ ହୋଇଗଲା। ସେ ଖାଦ୍ୟ ପାଇଁ କୁଆଡ଼େ ଯାଇପାରିଲା ନାହିଁ। ସେ କେବଳ ଶୋଇ ରହିଲା। ପିଲାମାନଙ୍କୁ ଭୋକ ଲାଗୁଥାଏ। ମୋତେ ବହୁତ ଜୋରରେ ଭୋକ ହେଲାଣି। ମୋତେ ବି ବହୁତ ଜୋରରେ ଭୋକ ହେଲାଣି। ହଁ, ଆମ ସମସ୍ତଙ୍କୁ ତ ଭୋକ ଲାଗୁଛି। ମା'କୁ ତ ଜ୍ୱର। ଚାଲ ଆମେ ଆଜି ଖାଦ୍ୟ ପାଇଁ ଯିବା। ନା ନା, ଆମେ ଗୋଟେ ଦିନ ଖାଦ୍ୟ ନ ଖାଇଲେ ମରିଯିବା କି? ନା, ଆମେ ଯିବୁନି। ମା'କୁ କଷ୍ଟ ଦେବାନି। ଚାଲ ମା' ପାଖରେ ଶୋଇଯିବା। ଏହାପରେ ସେମାନେ ସମସ୍ତେ ତାଙ୍କର ମା' ପାଖରେ ଯାଇ ଶୋଇପଡ଼ିଲେ। କିଛି ସମୟ ପରେ ସଖୀର ନିଦ ଭାଙ୍ଗିଗଲା। ସେ କହିଲା, ପିଲେ, ତୁମକୁ ଭୋକ ଲାଗୁଥିବ ନା? ନା ମା, ଆମକୁ ଭୋକ ଲାଗୁନି। ପିଲେ, ମୁଁ କ'ଣ ଜାଣିନି ତୁମକୁ କେତେବେଳେ ଭୋକ ଲାଗେ ଆଉ କେତେବେଳେ ଭୋକ ଲାଗେନି? ନା ମା, ସେମିତି କିଛି ନୁହଁ। ହଁ ପିଲେମାନେ, ଏମିତି ପରିସ୍ଥିତିରେ ମୁଁ ଆଗୁଆ ଖାଦ୍ୟ ସଞ୍ଚୟ କରି ରଖିଛି। ହଁ ମା, ଆମକୁ ବହୁତ ଜୋରରେ ଭୋକ ହେଲାଣି, ଜଲ୍ଦି ଆଣ। ତାପରେ ପିଲାମାନେ ସବୁ ମିଶିକି ଦାନା ଗୁଡ଼ିକ ଖାଇଲେ। କିନ୍ତୁ ସଖୀ ପାଣି ପିଇକି ଶୋଇଗଲା। ତାପରେ ପିଲାମାନେ ଭାବୁଛନ୍ତି, ମା ତ ଭୋକରେ ଶୋଇପଡ଼ିଲେ। ହଁ, ମୁଁ ମୋ ଭାଗରୁ କିଛି ଦାନା ରଖିଛି। ମୁଁ ବି ରଖିଛି। ଚାଲ ମା'କୁ ଖାଇବାକୁ ଦେବା।
ମା ତ ସେମିତି କହିଲେ ଖାଇବନି, ପାଖ ପଡ଼ୋଶୀ ଦେଇଛି ବୋଲି କହିବା। ମା ପାଖ ପଡ଼ୋଶୀ କିଛି ଦାନା ଦେଇ ଯାଇଛନ୍ତି, ଆମେ ଖାଇଲୁ, ତୁମେ ବି ଖାଇଦିଅ ଆସ। ପିଲେମାନେ, ମୁଁ କି ଜାଣିପାରୁନି ତୁମ ଖାଦ୍ୟରୁ କିଛି କିଛି ରଖିଛ ନା? ମୁଁ କି ଜାଣିପାରିବିନି? ମୁଁ ପରା ତୁମର ମା। ତାପରେ ଦାନା ଗୁଡ଼ିକ ମାଛ ସମସ୍ତେ ମିଶି ଖାଇଲେ। ଏ ଥିଲା ପକ୍ଷୀପୁର ଜଙ୍ଗଲର ଗପ।